ଏକ ଶାନ୍ତ ଗାଁ ଥିଲା। ଗାଁର ନାମ ଥିଲା ବାସୁଦେବପୁର। ଏହି ଗାଁ ବହୁତ ସୁନ୍ଦର, କିନ୍ତୁ ରାତି ହେଲେ ସବୁ ଘରୁ ବାହାରିବାକୁ ଡରୁଥିଲେ। କାରଣ ଏହି ଗାଁ ମଧ୍ୟରେ ଗୋଟିଏ କୂଅ ଥିଲା। କୂଅଟି ବହୁତ ପୁରୁଣା ଥିଲା, ଆଉ କୂଅଟିର ନାଁ ଥିଲା ଭୂତକୁଆ। କୁହାଯାଏ ଯେ ଏହି କୂଅରେ ବହୁ ବର୍ଷ ପୂର୍ବରୁ ଗୋଟିଏ ଝିଅ ଗୋପିନୀ ମରିଯାଇଥିଲା। ଗୋପିନୀ ଥିଲେ ଏକ ଗରିବ ଘରର ଝିଅ। ତାଙ୍କର ଶୁଭ ପ୍ରଭାବ ଓ ସୁନ୍ଦରତା ସମଗ୍ର ଗ୍ରାମରେ ପ୍ରସିଦ୍ଧ ଥିଲା। ଗୋଟିଏ ରାତିରେ ତାଙ୍କ ଗ୍ରାମର ଜମିଦାର ପୁଅ ଅପମାନ କରିବାକୁ ଚେଷ୍ଟା କଲା। ଗୋପିନୀ ଲଜ୍ଜା ଓ ଅପମାନକୁ ସହି ନ ପାରି ନିଜ ଜୀବନକୁ ଶେଷ କରିଦେଲା। ସେ ଗୋଟିଏ କୂଅରେ ଡେଇଁ ପଡ଼ିଲା ଓ ମରିଗଲା। ସେହିଦିନଠାରୁ ସେହି ଗାଁରେ ଅନେକ ଅଜଣା ଅଜଣା ଘଟଣା ଘଟିବା ଆରମ୍ଭ ହେଲା। ରାତିରେ କୂଅ ପାଖରୁ ଜଣେ ଝିଅର ହସର ଧ୍ୱନି ଆସୁଥିଲା। କେବେ କେବେ ଅଜାଣତରେ ଯଦି ସେହି କୂଅକୁ ଜଳ ଆଣିବାକୁ ଯାଏ, ସେ ଆଉ ଫେରୁ ନଥିଲା। ଲୋକେ ଭାବୁଥିଲେ ଗୋପିନୀର ଭୂତ ସେମାନଙ୍କୁ ନେଇ ଯାଉଛି। ଦିନେ ସେହି ଗ୍ରାମର ଜଣେ ଯୁବକ ରାମୁ ଏହାର ରହସ୍ୟ ଖୋଜିବାକୁ ଚେଷ୍ଟା କଲେ। ଆଉ ସେ ଠାଣ ହେଇ ରହିଲେ। କହିଲେ, ଆଜି ମୁଁ ଯେମିତି ହେଲେ ଏହି କୂଅର ରହସ୍ୟ ପତା କରିବି। ସେ ବହୁତ ଶିକ୍ଷିତ ଥିଲେ। ଭୂତ ପିଶାଚ ଉପରେ ତାଙ୍କର ଆସ୍ଥା ନଥିଲା। ସେ କହିଲେ, ଭୂତମାନେ କିଛି ନୁହେଁ, ଏସବୁ ଲୋକଙ୍କର ଭୟ। ଗାଁର ଲୋକମାନେ ରାମୁକୁ ବହୁତ ସଚେତନ କଲେ। ରାମୁ, ରାତି 12ଟାରେ କୂଅ ନିକଟକୁ ଯାଆନି। କିନ୍ତୁ ରାମୁ ଶୁଣିଲା ନାହିଁ। ସେ ଗୋଟିଏ ରାତିରେ ହାତରେ ଲଣ୍ଠନ ଧରି କୂଅ ପାଖକୁ ଗଲା। ରାମୁ କୂଅ ପାଖରେ ପହଞ୍ଚିବା ମାତ୍ରେ ଶୀତଳ ଶୀତଳ ପବନ ବହିଲା। ଗଛଗୁଡ଼ିକ ହଲିବାରେ ଲାଗିଲା। ରାମୁ ଜଳ ମାପିବା ପାଇଁ କୂଅକୁ ଦଉଡ଼ି ଫିଙ୍ଗିଲା, କିନ୍ତୁ ଜଳରେ ଶବ୍ଦ ଆସିଲା ନାହିଁ। ବଦଳରେ ଗୋଟିଏ ମହିଳାର ସ୍ୱର ଆସିଲା। କାହିଁକି ମୋ ଶାନ୍ତ ଭଙ୍ଗ କଲୁ ରାମୁ? ରାମୁ ଏକଥା ଶୁଣି ଚମକି ପଡ଼ିଲା। ଆଉ ଦେଖିଲା କୂଅ ଭିତରୁ ଧଳା ପୋଷାକ ପିନ୍ଧିଥିବା ଜଣେ ଝିଅ ହଲି ହଲି ବାହାରୁଛନ୍ତି। ତାଙ୍କର କେଶ ଭିଜା ଚକ୍ଷୁ ଲାଲ ଏବଂ ମୁହଁରେ ରକ୍ତ। ସେ ହସିଲେ, କିନ୍ତୁ ସେହି ହସରେ ଅଜଣା ଯନ୍ତ୍ରଣା ଥିଲା। ରାମୁ ଭୟରେ ପଛକୁ ଆସିଲା ଭାରି, କିନ୍ତୁ ତାଙ୍କ ପାଦ ଆକାଶରେ ଅଟକି ଗଲା। ଭୂତିଆ ସ୍ୱର ଫେରି କହିଲା, ତୁମେ ମୋତେ ବିଶ୍ୱାସ କଲନି, ଏବେ ମୋ ଯନ୍ତ୍ରଣା ଅନୁଭବ କର। ହଠାତ୍ ରାମୁ ଗୋଟିଏ ଅଦୃଶ୍ୟ ଶକ୍ତିରେ କୂଅ ଭିତରକୁ ଟାଣି ହୋଇଗଲା। ସେହି ରାତି ପରଠାରୁ ରାମୁକୁ ଗାଁରେ ଆଉ କେହି ଦେଖିଲେ ନାହିଁ। ସମସ୍ତେ ଭାବିଲେ ଗୋପିନୀର ଆତ୍ମା ରାମୁକୁ ନେଇଯାଇଛି। ତା ପରଦିନ ସକାଳେ ଗ୍ରାମର ପୂଜାରୀ ଗୋଟିଏ ବଡ଼ ଯଜ୍ଞ କଲେ ଗୋପିନୀଙ୍କ ଆତ୍ମାକୁ ଶାନ୍ତି ଦେବା ପାଇଁ। ପୂଜା ଅର୍ଚ୍ଚନା କରାଗଲା। ରାତିରେ ପୂଜା ସମୟରେ କୂଅରୁ ଧୂଆଁ ଉଠିଲା ଓ ଗୋଟିଏ ମହିଳାର ଆକାର ଆକାଶକୁ ଉଠିଗଲା। ମୁହଁରେ ହସ ଓ ଆଖିରେ ଲୁହ। ସମସ୍ତେ ଭାବିଲେ ଗୋପିନୀର ଆତ୍ମା ଶାନ୍ତି ପାଇଗଲା। ସେହିଦିନଠାରୁ ଆଉ ଗାଁରେ କେବେ ଭୂତ ଦେଖାଯାଇ ନଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ଗ୍ରାମର ବୃଦ୍ଧମାନେ କୁହନ୍ତି, ଯଦି କେହି ରାତି 12ଟାରେ ସେହି କୂଅ ପାଖକୁ ଯାଏ, ତେବେ ଗୋପିନୀ ତାର ଯନ୍ତ୍ରଣା ସେମାନଙ୍କୁ ଦେଖାଏ। ଏହି କାହାଣୀଟିରୁ ଆମେ ଶିଖିବାକୁ ପାଇଲେ, ଅନ୍ୟାୟ ଓ ଅପମାନରେ ହୋଇଥିବା ମୃତ୍ୟୁ ଆତ୍ମା ସଦା ଶାନ୍ତି ପାଇ ନଥାଏ। ସେମାନଙ୍କୁ ସମ୍ମାନ ଓ ଶାନ୍ତି ଦେବା ଆମର କର୍ତ୍ତବ୍ୟ।